ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ତେବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, କେଉଁ ପରିବା ଖାଇଲେ ପେଟ ଗ୍ୟାସ୍ ହେବ ନାହିଁ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଆଳୁ, ବି ବାଇଗଣ, ସି କଖାରୁ, ଡି ଟମାଟୋ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି କଖାରୁ। କଖାରୁ ପରିବା ଖାଇଲେ ପେଟ ଗ୍ୟାସ୍ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନୋକିଆ ମୋବାଇଲ କେଉଁ ଦେଶର କମ୍ପାନୀ ଅଟେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଭାରତ, ବି ଚୀନ, ସି ଜାପାନ, ଡି ଫିନଲ୍ୟାଣ୍ଡ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ଫିନଲ୍ୟାଣ୍ଡ। ନୋକିଆ ମୋବାଇଲ ଫିନଲ୍ୟାଣ୍ଡ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳ ତୋଳିବାର ଗୋଟିଏ ଦିନ ପରେ ପାଚିଯାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଲିଚୁ, ବି ଚିକୁ, ସି କଦଳୀ, ଡି ସପୁରୀ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଚିକୁ। ଚିକୁ ଫଳ ତୋଳିବାର ଗୋଟିଏ ଦିନ ପରେ ପାଚିଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A Puri, B Balasore, C Kandhamal, D Koraput. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି କନ୍ଧମାଳ। କନ୍ଧମାଳ ଜିଲ୍ଲାରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର ସବୁଠାରୁ ଦାମୀ ଖେଳର ନାମ କ'ଣ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A football, B cricket, C hockey, D kabaddi. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ଫୁଟବଲ। ଦୁନିଆର ସବୁଠାରୁ ଦାମୀ ଖେଳର ନାମ ଫୁଟବଲ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନାକରେ କ'ଣ ପକାଇଲେ ଇସନଫୁଲିଆ ଭଲ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମହୁ, ବି ଘିଅ, ସି ଧନିଆ, ଡି ତେଲ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଘିଅ। ନାକରେ ଘିଅ ପକାଇଲେ ଇସନଫୁଲିଆ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଟମାଟୋରେ କେଉଁ ଭିଟାମିନ୍ ଅଧିକ ମାତ୍ରାରେ ମିଳିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A vitamin A, B vitamin B, C vitamin C, D vitamin K. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ଭିଟାମିନ୍ ସି। ଟମାଟୋରେ ଭିଟାମିନ୍ ସି ଅଧିକ ମାତ୍ରାରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପଶୁର କ୍ଷୀରରେ ଅଧିକ ମାତ୍ରାରେ ପାଣି ରହିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ହାତୀ, ବି ଗାଈ, ସି ମଇଁଷି, ଡି ଘୋଡ଼ା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ହାତୀ। ହାତୀ ପଶୁର କ୍ଷୀରରେ ଅଧିକ ମାତ୍ରାରେ ପାଣି ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭଗବାନ ବୁଦ୍ଧଙ୍କର ଜନ୍ମ କେଉଁ ଦେଶରେ ହୋଇଥିଲା? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଭାରତ, ବି ଚୀନ, ସି ତିବେତ, ଡି ନେପାଳ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ନେପାଳ। ଭଗବାନ ବୁଦ୍ଧଙ୍କର ଜନ୍ମ ନେପାଳ ଦେଶରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପତ୍ର ଖାଇଲେ ଶାରୀରିକ ସମ୍ପର୍କ ଶକ୍ତି 10 ଗୁଣା ଅଧିକ ବଢ଼ିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ନିମ୍ବ, ବି ପୋଦିନା, ସି ପାନ, ଡି ତୁଳସୀ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ସି ପାନପତ୍ର। ପାନପତ୍ର ଖାଇଲେ ଶାରୀରିକ ସମ୍ପର୍କ ଶକ୍ତି 10 ଗୁଣା ଅଧିକ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳ ଖାଇଲେ ଦାନ୍ତ ସଫା ରହେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଡାଳିମ୍ବ, ବି ଅମୃତଭଣ୍ଡା, ସି ତରଭୁଜ, ଡି କଦଳୀ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ ଦାନ୍ତ ସଫା ରହିଥାଏ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ଜନସଂଖ୍ୟା ତୁଳନାରେ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟି? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: option A Sikkim, B Rajasthan, C Uttarakhand, D Uttar Pradesh. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଯଦି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ପୂର୍ବ ଭିଡ଼ିଓରେ ଥିବା ପ୍ରଶ୍ନର ସଠିକ୍ ଉତ୍ତରଟି ପ୍ରଦାନ କରିଥିବା ବ୍ୟକ୍ତି ଜଣଙ୍କର ନାଁକୁ ମୁଁ ସ୍କ୍ରିନ୍ରେ ଶୋ କରିଦେଉଛି।